ସବୁଦିନ ତ ଏ ରାସ୍ତା ଦେଇ ସେ ଯିବା ଆସିବା କରୁଥିଲା, ହେଲେ ଆଜି ସେ କେମିତି ବା ନିଜ ଘରକୁ ଫେରିବାର ବାଟ ଭୁଲିଗଲା। ସକାଳୁ ଘରୁ ବାହାରିବା ବେଳେ କହିଯାଇଥିଲା, ମା ତୁ ମୋ ପାଇଁ ଖାଇବା ପାଇଁ ବାଡ଼ି ରଖିଥିବୁ, ମୋତେ ଭୋକ ବହୁତ ଜୋରରେ ଲାଗିଲାଣି, ମୁଁ ଗାଧେଇକି ଆସିଲେ ତୋ ହାତ ରନ୍ଧା ଟିକିଏ ଖାଇଦେବି, ଆଉ ଖାଇସାରିବା ପରେ ମୁଁ ତୋରି କୋଳରେ ଟିକିଏ ଗେଲ ହେବି। ସବୁଦିନ ତୁ ମୋତେ ପାଠ ପଢ଼ିବାକୁ ପଠାଇ ଦେଉଛୁ, ହେଲେ ଆଜି ମୁଁ କୁଆଡ଼େ ବି ଯିବିନି, ପୁରା ଦିନ ଘରେ ଶୋଇ ଆରାମ କରିବି। ହଁ ଆଜ୍ଞା, ପୁଅ ଗାଧେଇବା ପାଇଁ ତ ଗଲା, ହେଲେ ମାଆକୁ ଦେଇଥିବା କଥା ସେ ଆଉ ପୁରା କରିପାରିଲା ନାହିଁ। ଗାଧେଇ ସାରି ଯେଉଁ ବାଟ ଦେଇ ସେ ଘରକୁ ଫେରୁଥିଲା, ଆଜି ସେଇ ରାସ୍ତାରେ କେମିତି କେଜାଣି ବାଟ ବଣା ହୋଇଗଲା, ଆଉ ବାଟ ଭୁଲି ସେ ଏତେ ଦୂରକୁ ଚାଲିଗଲା ଯେ ସେ ଜାଗାରୁ ତାକୁ ଫେରି ଆଣିବା ପାଇଁ ଆଜି କାହା ପାଖରେ ବି ଶକ୍ତି ନାହିଁ। ଏପଟେ ମା ତାର ଗୋଟିଏ ବୋଲି ଅଳିଅଳି ପୁଅକୁ ଅପେକ୍ଷା କରି ଘରେ ବସିଛି, ପୁଅ ଘରକୁ ଆସିଲେ ତାକୁ ନିଜ ହାତରେ ଖୁଆଇଦେବ ଆଉ ଗେଲ କରିବାର ସ୍ୱପ୍ନ ଦେଖୁଛି। କିନ୍ତୁ ସେ ପୁଅ ଆଜି ମା ହାତ ଆଉଁସା ଛାଡ଼ି ମଝି ରାସ୍ତାରେ ଶୋଇପଡ଼ିଲା, ଆଉ ସେ ଏମିତି ନିଦରେ ଶୋଇଛି ଯେ ତାକୁ ଯେତେ ବି ଉଠାଇଲେ ଆଜି ଯେମିତି ତା ନିଦ ଆଉ ଭାଙ୍ଗୁନି। ତାକୁ ଉଠାଇବା ପାଇଁ ଆଜି ସାରା ଗାଁ ଲୋକେ ଚାହିଁ ବସିଛନ୍ତି, କିନ୍ତୁ ସେ ଆଉ କାହାରି କଥା ଶୁଣିପାରୁନି। ହଁ ଦର୍ଶକ ବନ୍ଧୁ, ଏ ଦୁନିଆର ବନ୍ଧନରୁ ସବୁ ବନ୍ଧନକୁ ଛିଣ୍ଡାଇ ସବୁଦିନ ପାଇଁ ଚାଲିଯାଇଛି ଏ ନିରୀହ କଅଁଳ ଛୁଆଟି, ଆଉ ତା ପାଇଁ ଆଜି ଯେମିତି ସବୁ ଲୋକଙ୍କ ଆଖିରେ ଝରିଯାଉଛି ଲୁହ ଲୁହ ଆଉ ଲୁହ। ରାହାଭରା ସେ କାନ୍ଦଣାରେ ଆଜି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ବାଘୁଆପାଳ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ନାବାଳକର ମୃତ୍ୟୁ ଘଟିଛି, ଯାହାକୁ ନେଇ ଅନୁଗୁଳ ନରସିଂହପୁର ମୁଖ୍ୟ ରାସ୍ତାରେ ନାବାଳକର ମୃତଦେହକୁ ରଖି ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ପିଲା ସ୍ପଟ ହେଠି ମରିଯାଇଛି, ରୋଡ଼ରେ କେହି ଲୋକ ନଥିଲେ, ଖାଲି ମୋ ଝିଅ ଅଳିଆ ନିଆଁ ଜାଳୁଥିଲା, ଆସିକି ଯାଇକି ଦେଖିଲା ବେଳକୁ ପିଲା ଚେଁ କରିଦେଇଛି କୁକୁର ବୋଲି ଭାବିଲେ, ଦେଖିଲା ବେଳକୁ ପିଲା ଆଖି ବନ୍ଦ କରିକି ମରିଯାଇଛି। ଆଜିର ଘଟଣା ହେଲା 7:30 ବେଳେ, ମୋର ପୁତୁରାଟି 8 ବର୍ଷ ହେବ, ସେ ଗାଧୋଇକି ଯିବା ପାଇଁ ସ୍କୁଲକୁ ଯିବ ବୋଲି ଯାଇଥିଲା, ତେଣୁ ତାକୁ ରସିମପୁର ପଟେ ଏକ ପିକଅପ୍ ଭାରି ସ୍ପିଡ଼ରେ ଆସି ତାକୁ ତାକୁ ଡାହାଣ ପଟେ ନେଇକି ବାଡ଼େଇଛି, ମଧ୍ୟ ସେଇଠି ସେ ପିଲାର ଜୀବନ ଚାଲିଯାଇଛି। ଏଇଥିପାଇଁକା ସରକାରଙ୍କ ତରଫରୁ କିନ୍ତୁ ସେ ଗରିବ ପିଲା ତାର ଖାଇବାକୁ ବହୁତ ଅନାଟନ ହିସାବରେ ସେମାନେ ଚଳୁଥିଲେ, ତାଙ୍କ ପରିବାର କେମିତି ପ୍ରତିଷ୍ଠିତ ହେବେ ସେ ବିଷୟରେ ଟିକେ ସରକାରଙ୍କ କିଛି ତରଫରୁ ଯଦି ମିଳେ ତାହେଲେ ଆମେ ବହୁତ ଖୁସି ହେବୁ। ଏପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଗାଡ଼ିକୁ ଜବତ କରିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଆ।